ବୋଲ ଶ୍ରୀ ସାଇନାଥ ମହାରାଜ କି ଜୟ। ଦେଖିବା ବାବାଙ୍କର ସୁନ୍ଦର ଟପିକ। ବାବାଙ୍କ ମୁଖରୁ ଶୁଣିବା ଦ୍ୱାରା ଆମ ହୃଦୟ ପବିତ୍ର ହୋଇଯାଏ। ଯେଉଁ ବାବାଙ୍କ ବିଷୟରେ ଯେଉଁ ଅମୃତଟି ମୁଁ ଆଜି କହୁଛି, ଯଦି ଆପଣଙ୍କୁ ଇଏ ବାବାଙ୍କ ଶିକ୍ଷାଟା ଅମୃତ ଭଳିଆ ମନେ ହେବ, ତାହେଲେ ତାକୁ ଶ୍ରବଣ କରିବେ, ତାକୁ ଶୁଣିବେ, ତାକୁ ପାନ କରିବେ। ଯଦି ୟାକୁ ବିଷ ତାକୁ ଭାବିବ, ତାହେଲେ ତାକୁ କେବେ ଶୁଣିବେ ନାହିଁ। ବୋଲ ଶ୍ରୀ ସାଇନାଥ ମହାରାଜ କି। ବାବା ସାଇନାଥଙ୍କ ଅପାର ମହିମା ଆମ ମାନଙ୍କ ହୃଦୟକୁ ପବିତ୍ର କରାଇ ଦିଏ। ବାବାଟା ବାବାଙ୍କ ଆମ ଲୋକମତ କାହାଣୀର ଗୋଟାଏ ସୁନ୍ଦର ଟପିକ ଅଛି। ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ମୋ ଗୁରୁ ସାଇନାଥ କହୁଛନ୍ତି, ପିତା ଦ୍ରବ୍ୟ, ପିତା ଦ୍ରବ୍ୟ ଖାଇବା ଦ୍ୱାରା ଆମ ମାନଙ୍କର ଅପକାରରୁ ଯେମିତି ଆମେ ମୁକ୍ତି ପାଇବା ସଙ୍ଗେ ସଙ୍ଗେ ଉପକାରରେ ପରିଣତ ହେଇଥାଏ, ସେହିପରି ଗୀତା ପଢ ନ ପଢ, ଯଦି ଆମେ ଗୀତା ପଦେ ଅଧେ ପଢିବା ଦ୍ୱାରା ଆମ ହୃଦୟ ଠିକ ସେହିଭଳି ଉପକାର। ଆମେ ଶୁଣିବା ଦ୍ୱାରା ଆମ ହୃଦୟ ଭିତରେ ଆପେ ଆପେ ଅନାସକ୍ତି ବୈରାଗ୍ୟ ଆସିଯାଏ। ଅନାସକ୍ତି ବୈରାଗ୍ୟ ଆସିବା ସଙ୍ଗେ ସଙ୍ଗେ ଆମ ମନ ଧୀର ସ୍ଥିର ଶାନ୍ତ ହୋଇଯାଏ, ମନ ଭିତରୁ ଅଜ୍ଞାନ ହ୍ରାସ ପାଇଯାଏ। ସାଇଙ୍କ ଜୀବନୀ କଥା ଠିକ ସେଇପରି। ଯଦି ସାଇଙ୍କୁ ଶ୍ରଦ୍ଧା କରୁଥିବା, ଯଦି ସାଇଙ୍କ ଜୀବନୀ କଥାକୁ ଆମ ହୃଦୟରେ ସାଇତି ରଖିଥିବା, ଆମ ମନ ଭିତରେ ଅନାସକ୍ତି ବୈରାଗ୍ୟ ଆପେ ଆପେ ଆସିଯିବ। ଆମ ମନ ଧୀର ସ୍ଥିର ଶାନ୍ତ ହୋଇ ଆମ ମନ ଜ୍ଞାନରେ ନିପୁଣ ହୋଇଯିବ। ସାଇଙ୍କ ଜୀବନୀ କଥା ଠିକ ସେହିପରି ପଢିବା କିମ୍ବା ଶୁଣିବା ବି ଏକ କଥା। ଶ୍ରବଣ କର ନହେଲେ ପାରାୟଣ କର। ଶ୍ରବଣ କରିବା, ପାରାୟଣ କରିବା ଭିତରେ କିଛି ତଫାତ ନାହିଁ। କିନ୍ତୁ ବାବା ଯାହାକୁ ପାରାୟଣ କରିବାରେ ଆଜ୍ଞା ଦେଇଛନ୍ତି, ସେ ହିଁ ପାରାୟଣ କରିପାରିବେ। ମାନେ ଯାହାକୁ ବାବା ପଢିବାର ନିର୍ଦ୍ଦେଶ ଦେଇଛନ୍ତି, ସେ ହିଁ ପଢି ପାରୁଛନ୍ତି। ଯାହାକୁ ପଢିବାର ନିର୍ଦ୍ଦେଶ ନ ଦେଇଛନ୍ତି, ତାକୁ ଶ୍ରବଣ କରିବାର ନିର୍ଦ୍ଦେଶ ଦେଇଛନ୍ତି, ସେ ଶ୍ରବଣ କରିବା। ଶ୍ରବଣ ଆଉ ପାରାୟଣ ସବୁ ଏକ। ଆମେ ଯଦି ବାବାଙ୍କୁ ଶ୍ରଦ୍ଧା କରୁଥିବା, ତାହେଲେ ବାବାଙ୍କ ଜୀବନୀ ଯଦି ଆମେ ହୃଦୟରେ ସାଇତି ରଖିଥିବା, ତାହେଲେ ଏକମାତ୍ର ଆମ ହୃଦୟ ଭିତରେ ଥିବା ଲୁଚି ରହିଥିବା ଅହଙ୍କାର ରୂପୀ ରାକ୍ଷସ ଆପେ ଆପେ ଲୋପ ପାଇଯିବ। ବୋଲ ଶ୍ରୀ ସାଇନାଥ ମହାରାଜ କି ଜୟ। କାହିଁ ବାବାଙ୍କର ମହାତ୍ମା, ବାବାଙ୍କର ଚମତ୍କାର ବିରଳ। ବାବାଙ୍କ ଚମତ୍କାର ହିଁ ଏକମାତ୍ର ଆମ ମାନଙ୍କ ପାଇଁ ପୁରସ୍କାର। ବୋଲ ଶ୍ରୀ ସାଇନାଥ ମହାରାଜ।